ଆଜ୍ଞା ଭାଇମାନେ, ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଘଟଣାରେ 3-4 ଦିନ ପରେ ମୁହଁ ଖୋଲିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କ'ଣ କହୁଛନ୍ତି, ଟିକେ ଦେଖନ୍ତୁ। ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ, ସମସ୍ତଙ୍କୁ ଗିରଫ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦେଇଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସମସ୍ତଙ୍କୁ ଗିରଫ କରାସରିଛି। ଆଜ୍ଞା ମନୁଆ ବାବୁ, ବିଧିବଦ୍ଧ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତୁରନ୍ତ ଦୋଷୀକୁ ଗିରଫ କରାଯାଇଛି। କିନ୍ତୁ ବିଜେପି ସରକାର ଆଇନ ବ୍ୟବସ୍ଥାଟା କେମିତି, ସେ କଥା ତ କହିଲେନି। କେଉଁଭଳି ଭାବରେ ଜେଲରୁ କଏଦୀକୁ ଫେରାର କରି ଦିଆଯାଉଛି, ସେ କଥା ତ କହିଲେନି। ତାକୁ ଟିକେ ଦେଖନ୍ତୁ। କଟକ ଚୌଦ୍ୱାର ଜେଲରୁ ଦୁଇ ହାର୍ଡକୋର କଏଦୀ ଚମ୍ପଟ। ଜେଲର ସେଲ୍ କାଟି ଫେରାର ହୋଇଯାଇଥିବା ସୂଚନା। ପାଣି ଭବାନୀପାଟଣା ଜେଲରୁ ଦୁଇ କଏଦୀ ଫେରାର ହେବା ପରେ ସେମାନଙ୍କୁ ଖୋଜୁଛି ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ବିଜେପି ସରକାରରେ ଆଇନ ବ୍ୟବସ୍ଥାଟା କେଉଁଭଳି, ତାହା ତ ଆପଣ ଦେଖିଲେ। ଜେଲରୁ କଏଦୀ ଫେରାର, ବାକି ରହିଲା କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା। ଆଜ୍ଞା ମନୁଆ ବାବୁ, ତାହେଲେ ଆପଣ କହିବାକୁ ଚାହୁଁଛନ୍ତି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ତାଙ୍କ ମା, ଭଉଣୀ, ଝିଅମାନଙ୍କୁ ଅପରାଧୀମାନଙ୍କ ହାତରେ ଟେକି ଦେଇ ସାଧାରଣ ଲୋକଙ୍କ ଟିକସ ପଇସାରେ କ୍ଷତିପୂରଣ ନେବେ? ବିଜେପି ସରକାରରେ ମା ମାନଙ୍କ ଇଜ୍ଜତର ମୂଲ୍ୟ 10 ଲକ୍ଷ, 20 ଲକ୍ଷ, ତାହେଲେ ଏଇଆ ଆପଣ କହିବାକୁ ଚାହୁଁଛନ୍ତି? ବିରୋଧୀ ରାଜନୀତି କରୁଛନ୍ତି। ରାଜନୀତି କରୁଛନ୍ତି, ସେ ତ କଣ? ବିରୋଧୀ ରାଜନୀତି କରୁନାହାନ୍ତି ମନୁଆ ବାବୁ, ବିରୋଧୀ ଚେତେଇ ଦେଲେ। 24 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବା ସମୟରେ ଚାନ୍ଦବାଲିରେ ଏଭଳି ଘଟଣା କେବେ ଘଟିଥିଲାନି। ବିଜେଡ଼ି ସରକାର ସମୟରେ ଚାନ୍ଦବାଲିର ମା ଭଉଣୀ ସୁରକ୍ଷିତ ଥିଲେ। ବିଜେଡ଼ି ସରକାର ସମୟରେ ଆଇନ ବ୍ୟବସ୍ଥା ମଜବୁତ ଥିଲା। ବର୍ତ୍ତମାନ ଏ ଓଡ଼ିଆ ଅସ୍ମିତାର ସରକାରକୁ 2 ବର୍ଷ ନ ପୂରୁଣୁ ଚାନ୍ଦବାଲିରେ ଦୁଇ ଦୁଇଟା ଘଟଣା ଏମିତି ଘଟି ସାରିଲାଣି। ଦୋଷୀକୁ ଯଦି କଠୋରରୁ କଠୋର ଦଣ୍ଡ ଦିଆଯାଏ, ଫାଶୀ ଦଣ୍ଡ ଦିଆଯାଏ, ତାହେଲେ ଓଡ଼ିଶାର ଏଭଳି ଘଟଣା ଆଗକୁ କେବେ ଘଟିବ ନାହିଁ ବୋଲି ବିରୋଧୀ ଚେତେଇ ଦେଲେ। କହିବାର କାରଣ, 11 ବର୍ଷର ଏକ ନାବାଳିକାକୁ ଦୁଷ୍କର୍ମ କରି ହତ୍ୟା କରାଗଲା। 4 ଦିନ ପର୍ଯ୍ୟନ୍ତ ଆପଣ କୁଆଡ଼େ ଲୁଚିକି ରହିଲେ, କେଉଁ ଗାତରେ ପଶିକି ରହିଲେ? ବର୍ତ୍ତମାନ ଆସିକି କ'ଣ କହୁଛନ୍ତି ନା, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ମା ଭଉଣୀଙ୍କ ଇଜ୍ଜତର ମୂଲ୍ୟ 10 ଲକ୍ଷ ଟଙ୍କା। ଏଇଆ ଆପଣ ତାହେଲେ କହିବାକୁ ଚାହୁଁଛନ୍ତି?